ପରିଚୟ କି ପରିଚୟ ମୁଁ ତୁମକୁ ଦେବି? ଆଜି ପର୍ଯ୍ୟନ୍ତ କେଉଁ ବୃକ୍ଷର ଫଳ ଏକଥା ମୁଁ ନିଜେ ଜାଣିନି। ମୋ ନିଜ ପରିଚୟ ମୁଁ ନିଜେ ବି ଜାଣିନି। ତଥାପି ତୁମକୁ କହୁଛି ମୋ ନାମ ହେଉଛି କୀର୍ତ୍ତିମଣି। ମୋ ନା ସୁରଭି। ଆଜି ଯଦି ତମେ ଠିକ ସମୟରେ ଆସିନଥାନ୍ତ ତାହେଲେ ମୋର କଣ ଯେ ହେଇଥାନ୍ତା? କିଛି ଏବେ ବି ତୁମର କିଛି ହୋଇନି। ତୁମେ ସେମାନଙ୍କ କବଳରୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛ। ଠିକ ଅଛି, ମୁଁ ଏଥର ଆସୁଛି। ଶୁଣ, ଯିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ କରିବେ। ଅନୁରୋଧ? କଣ କହିବାକୁ ଚାହୁଁଛ ତୁମେ? এই কেস দেখি সারিଲା ପରେ ମୁଁ ତୁମକୁ ଭଲ ପାଇସାରିଛି। ଜମା ନୁହେଁ। ମୁଁ ନାରୀ ଜାତିଟାକୁ ଘୃଣା କରେ, ନାରୀ ଜାତିଟାକୁ ମୁଁ ଧିକ୍କାର କରେ। ଯଦି ତମେ ନାରୀ ଜାତିକୁ ଘୃଣା କର ତାହେଲେ ମୁଁ ବି ଜଣେ ନାରୀ। ମତେ କାହିଁକି ଆସି ସେମାନଙ୍କ ଭିତରେ ପଛେଇଲ? ଜମା ନୁହେଁ। ନାରୀ ହେଉଛି ସମାଜ ପାଇଁ ଗୋଟେ କଣ୍ଟକମୟ ପଥ। ନାରୀ ହେଉଛି ସମାଜର କଳଙ୍କିନୀ। ନାରୀ ହେଉଛି ଚିରଡହାଣୀ। ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି। ମୁଁ କାହାର କନ୍ୟା ଆଜି ପର୍ଯ୍ୟନ୍ତ ବି ଜାଣିନି, କିନ୍ତୁ ଏବେ ବୁଝୁଛି ଏତେ ବଡ଼ ଦୁନିଆରେ ତମେ ହଉଛ ମୋ ନିଜର। ମନା କରନ୍ତୁନି, ମନା କରି ମତେ ଏ ମରଣ ମୁହଁକୁ ଠେଲି ଦିଅନ୍ତୁନି। ଯଦି ମତେ ମନା କରିଦେବେ ତାହେଲେ ସତ କହୁଛି ମୁଁ ଆତ୍ମହତ୍ୟା କରିଦେବି। এই ফুল কিন্তু আনিଥିଲି বনদেবীକୁ ପୂଜା ଅର୍ଚ୍ଚନା ପାଇଁ। ଏସବୁ ତ ତାଙ୍କୁ ପୂଜା ଲାଗିପାରିଲେ। ନିଅନ୍ତୁ, ଏ ସିନ୍ଦୁରକୁ ନିଅନ୍ତୁ, ମଥାରେ ପିନ୍ଧି ନିଅନ୍ତୁ, ଆଉ ମତେ ପତ୍ର ଗ୍ରହଣ କରି ନିଅନ୍ତୁ। ନିଅନ୍ତୁ, ନିଅନ୍ତୁ। କରୁଛନ୍ତି ଯଦି ମତେ ସିନ୍ଦୁର ଦବାର ନଥିଲା ତେବେ କାହିଁକି ସେମାନଙ୍କ କଥା ମତେ ବଞ୍ଚାଇଲ? ତମେ ମନା କରିପାରିବନି। ତମକୁ ଯେମିତି ହେଲେ ବି ମୋ ମଥାରେ ସିନ୍ଦୁର ଦବାକୁ ପଡିବ। ତମକୁ ମତେ ବିବାହ କରିବାକୁ ପଡିବ। ତମେ ଯଦି ମୋ କଥାରେ ରାଜି ନ ହବ ତାହେଲେ ଏଠି କହୁଛି, ଏ ଠାକୁରାଣୀ ସାକ୍ଷୀ ରଖି କହୁଛି, ତମରି ନାଁ ଏଠି ଏବେ ଏ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି। ତୁମେ ଯଦି ମୋ ପାଇଁ ଆତ୍ମହତ୍ୟା କରିବାକୁ ଚାହୁଁଛ, ନାହିଁ, ଆତ୍ମହତ୍ୟା କରିବା ଆଦୌ ଆବଶ୍ୟକ ନାହିଁ। ମୁଁ ତୁମ କଥାରେ ରାଜି ହୋଇ ଏଇ ଠାକୁରାଣୀକୁ ସାକ୍ଷୀ ରଖି ତୁମ ମଥାରେ ଆଜି ମୁଁ ସିନ୍ଦୁର ଦେଇଛି। ଆଉ ସାରା ଜୀବନ ପାଇଁ ତମକୁ ମୁଁ ନିଜର କରି ରଖିଛି। ହଁ, ସତ କହୁଛ ତମେ? କୀର୍ତ୍ତିମା।
ঠিক আছে সুরভি, বর্তমান বর্তমান तुम पूरा तुम जाने और ठीक समय आसिले देखिब, ठीक समय आसिले तुमको विवाह कहिबे बसी से कौन कबे दिले। किंतु सुरभि शीत दिन पर्यंत तुम्हें मो पाई अपेक्षा करि पारिब त? हाँ मत तुम्हें भूली जबनी तो बोलिबार प्रश्न उठुनी। आज जेतेबेले तुम हाथ ऊपर हाथ रखी कते दी सारिछि, 7 जन्म पाई मु केवल तमर। ठीक अच्छे तेरे और डेरी कहीं मत थोड़ा विदाय दियो, मुझे सुरभि मुझे ए सुनो खाली दिलु आजी